ମା ଆମେ ଆଲୋଚନା କରିବା ମାତୃ ରଚନାବଳୀ ଭାଗ 10 ଜ୍ଞାନ 214। ପ୍ରତିଭାବାନ ବ୍ୟକ୍ତିମାନଙ୍କ ଭିତରେ ସର୍ବଦା ଅସ୍ୱାଭାବିକ ଏବଂ ଉତ୍କେନ୍ଦ୍ରିକ ହୋଇ ଅବଶ୍ୟ କିଛି ନା କିଛି ରହିଥାଏ। ମାତ୍ର କାହିଁକି ରହିବ ନାହିଁ? କାରଣ ସ୍ୱୟଂ ପ୍ରତିଭା ହେଉଛି ଏକ ଅସ୍ୱାଭାବିକ ଜନ୍ମ ଏବଂ ମନୁଷ୍ୟ ଜୀବନର ସାଧାରଣ କେନ୍ଦ୍ରଟି ଠାରୁ ତାହା ବାହାର ହୋଇ ରହିଥାଏ। ଜ୍ଞାନ 215। ପ୍ରତିଭା ହେଉଛି ଭଗବାନଙ୍କୁ ମୁକ୍ତ କରିଦେବା ପାଇଁ ପ୍ରକୃତିର ପ୍ରଥମ ପଦକ୍ଷେପ, ଯେ କି ତାହାରି ଦ୍ୱାରା ସୃଷ୍ଟ ମାନବ ଛାଞ୍ଚ ମଧ୍ୟରେ ଅବରୁଦ୍ଧ ହୋଇ ରହିଛନ୍ତି। ଏହି ମୁକ୍ତି ପ୍ରକ୍ରିୟାରେ ଛାଞ୍ଚଟିକୁ ଅବଶ୍ୟ କ୍ଷତିଗ୍ରସ୍ତ ହେବାକୁ ପଡ଼ିବ। ବରଂ ଭାରି ଆଶ୍ଚର୍ଯ୍ୟ କଥା ଯେ ଏଥିରେ ବହୁତ କମ୍ ଫାଟ ପଡ଼ିଥାଏ ଓ ସେଗୁଡ଼ିକ ଏତେ ମାରାତ୍ମକ ବି ନୁହେଁ। ମା ଏ ଦୁଇଟି କାରିକା ପରେ ଆଲୋଚନା ଯାହା କରିଛନ୍ତି, ଏଠି ଦୁଇ କାରିକାରେ ପ୍ରତିଭା ବିଷୟରେ ଆଲୋଚନା ପ୍ରଭୁ କହିଛନ୍ତି। ମା କହୁଛନ୍ତି ଜଣେ ବ୍ୟକ୍ତି ଯଦି ଦିବ୍ୟ ପରମ ସତ୍ତାଙ୍କ ବିଷୟରେ ସଚେତନ ହେଇଯାଏ ବା ଦିବ୍ୟ ପରମ ସତ୍ତାଙ୍କ ସହିତ ସଂଯୁକ୍ତ ହେଇଯାଏ, ତେବେ ନିଃସନ୍ଦେହ ଭାବରେ ଅନ୍ୟ ସମସ୍ତଙ୍କ ପାଇଁ ସିଏ ଅସ୍ୱାଭାବିକ ପରି ଦେଖାଯାଏ। ଏବଂ ଯୋଉମାନେ ସବୁ ଦୁର୍ବଳତା, ମାନେ ସାଧାରଣ ମନୁଷ୍ୟ କଥା କହିବା, ସାଧାରଣ ମନୁଷ୍ୟ ଭଳିଆ ପ୍ରକୃତି ତାଙ୍କର ହେଇଥାଏ, ସେମାନଙ୍କ ଭିତରେ ଏଇ ଅସ୍ୱାଭାବିକତାଟା ଦେଖାଯାଏନି। ଲୋକମାନଙ୍କୁ ସେମାନେ ଠିକ ଠାକ ଦେଖାଯାଏ। ଯେମିତି କହନ୍ତି ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ କହିଲେ ଯେ ଯଦି ତୁମେ ଦେଖିବ ଭଗବାନଙ୍କୁ ଟିକିଏ ବି କିଏ ଯଦି ତା ଭିତରେ ଭଗବାନଙ୍କର ମାନେ ସ୍ପର୍ଶ ହୁଏ ବା ସେ କିଛି ବି ଅନୁଭୂତି ପ୍ରାପ୍ତ କରେ, ତେବେ ମଣିଷ ମସ୍ତିଷ୍କ ବିକୃତ ହେଇଯାଏ, କିମ୍ବା ସିଏ କେତେବେଳେ ହସୁଥିବ କେତେବେଳେ କାନ୍ଦୁଥିବ ଜାଣିନଥିବ, ମାନେ ଅସ୍ୱାଭାବିକ ବ୍ୟବହାର ହେଇଥାଏ। ତେଣୁ କାହିଁକି ହେଇଥାଏ ବା ଏଇଟା କଣ ପାଇଁ? ଏଠି ମା କହୁଛନ୍ତି ଯେ ପ୍ରକୃତରେ ସାଧାରଣ ବ୍ୟକ୍ତି ମାନଙ୍କ ଦୃଷ୍ଟିରୁ ସେଇଟା ହଉଛି ଅସ୍ୱାଭାବିକ। ଆମେ ଚିନ୍ତା କରନ୍ତୁ, ଯେତେବେଳେ ସର୍କସରେ ଆମେ ମାଙ୍କଡ, ହାତୀ, ଛେଳି, ବାଘ ଏସବୁ, ଯେତେବେଳେ ଛେଳି ଚାରି ଗୋଡକୁ ମିଶେଇକିରି ଏତିକି ଟିକେ ଗୋଟେ ଜାଗାରେ ଗୋଟେ ଉଚ୍ଚା ପୁଣି ହେଇଥିବ, ତା ଉପରେ ଚାରି ଗୋଡକୁ ଏକାଠି କରିକି ଏତିକି ଜାଗାରେ ଛେଳି ଯେତେବେଳେ ଠିଆ ହେଇଥିବ, ସେତେବେଳେ ଆମେ ଖୁସି ହଉ, ତାଳି ମାରୁ। ଦିଟା କଥା ଏଠି ଦେଖନ୍ତୁ, ଆମ ପାଇଁ କାହିଁକି ଆମେ ତାଳି ମାରୁଛୁ ନା ସବୁ ଛେଳି ଏ ପ୍ରକାର କରନ୍ତି ନାହିଁ, ତାଙ୍କ ପାଇଁ ସେଟା ସ୍ୱାଭାବିକ ନୁହଁ, ତେଣୁ ଇଏ କରୁଛି ଆମେ ତାଳି ମାରୁ। ଏବଂ ଯଦି ଅନ୍ୟ ଛେଳି ମାନେ ଯେତେବେଳେ ଛେଳି ମାନେ ଦେଖୁଥିବେ, ସେମାନେ ନିଶ୍ଚୟ କହିବେ ଇଏ ଛେଳିଟା ପାଗଳ ହେଇଯାଇଛି, ଇଏ କଣ ଏମିତି ହେଲାଣି। ସେଇଭଳିଆ ଇଏ ଗୋଟେ, ମାନେ ଏଇ ଏକ୍ସାମ୍ପଲ ଆସେ ତ ମୁଁ ପୁରା ରିପିଟିଂ ବୋଲି କହୁନି, କିନ୍ତୁ ଖାଲି ଏତିକି ଟିକେ ଆମେ ଚିନ୍ତା କରିପାରିବା ଯେ ଯେତେବେଳେ ମୋବାଇଲ ବାହାରି ନଥିଲା, ଚିନ୍ତା କରନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ଲ୍ୟାଣ୍ଡ ଫୋନ ବାହାରିଥିଲା, ସେତେବେଳେ ଆମ ଗାଁ ମାନଙ୍କରେ ତ ନଥିଲା, ବଜାରରେ ଦୁଇଟା ତିନିଟା ଗାଁରେ କୋଉ ଗୋଟେ ବଡ ବଜାରରେ ଟେଲିଫୋନ ଏକ୍ସଚେଞ୍ଜ ଅଫିସ ଥିବ, ସେଇଠିକି ଆସୁଥିଲା ଫୋନ କଲ ଏବଂ ସିଏ ଆସି ଖବର ଦଉଥିଲେ ଯେ ତମର ଅମକ ଅଛନ୍ତି, ବାହାରୁ ଫୋନ କରିଛନ୍ତି, ତମ କଲ ଆସିବ, ଆସ। ସେଠି ଏତିକି ଗୋଛା ଗୋଛା ତାର ଲାଗିଥବ, ଗୋଟିଏ ଫୋନ, ଦିଟା ତିନିଟା ସେଠି ଫୋନ ଲ୍ୟାଣ୍ଡ ଫୋନ ଲାଗିଥବ ସେ କନେକ୍ସନ ପାଇଁ, ସିଏ ପୁଣି ନମ୍ବର ଘୁରାବା। ସେଇ ସମୟରେ ଯୋଉ ବ୍ୟକ୍ତି କହିବେ ଯେ ନାଇଁ ଦିନ ଆସିବ ଯେ ଫୋନ ଗୁଡାକ ପକେଟରେ ଧରିକି ବୁଲିବ, ସେତେବେଳେ ଆମେ ଇମାଜିନେସନ କଣ କରିବୁ? ଫୋନ ଟାକୁ ପକେଟରେ ଧରି ବୁଲିବ ମାନେ ଆମେ ଭାବିବା କଣ ଯେ ଯୋଉ ଏଡେ ବଡ ଲ୍ୟାଣ୍ଡ ଫୋନ ଟା ତ ତା ଏଟା ଛୋଟ ହେଇଯାଇଥିବ, ଛୋଟ ହେଇଗଲେ ନମ୍ବର କେମିତି ଟାଇପ କରିବ? ଛାଡ, ପକେଟରେ ଧରିବ ବୋଧେ କଥାରେ କହୁଛନ୍ତି
ତେଣୁ ଧରିଥିବ। ହଁ ଯେ ତାରଟା ତ ଥବ ନା, ଧରିକି ବୁଲିବ କେମିତି? ଫିଲ୍ମ ମାନଙ୍କରେ ଦେଖିଥିବେ ଯେ ଜମିଦାର ଘର ବା ବଡ ବଡ ଘର ମାନଙ୍କରେ, ସେଠ ଘର ମାନଙ୍କରେ ଟିକେ ଲମ୍ବା ଲ୍ୟାଣ୍ଡ ଫୋନ ତାର ଥିବ, ତାକୁ ଧରିକିରି ପାଖରେ ତାଙ୍କର ଯିଏ କାମ କରୁଛନ୍ତି ସିଏ ଧରିଥିବେ, ଆଉ ମାଲିକେ ଧରିଥିବେ, ଫୋନ ଟା କଥା ହଉଥିବେ, ସେ ଧରିକି ବୁଲୁଥିବେ କିନ୍ତୁ ତାର ସହିତ। ଯଦି ଭାବିବା ତାହେଲେ ତାର ବିହୀନ ହବ କେମିତି? ହେ ଏଇଟା ବେକାରିଆ କଥାଟା କହୁଛି, ଏଇଟା ମୁଣ୍ଡ ଖରାପ ହେଇଗଲାଣି। ସାର୍ ରୋନାଲ୍ଡ ରସ୍ ଯେତେବେଳେ ମଶା ମାନଙ୍କ ପଛରେ ଧାଉଁଥିଲେ, ମଶା ମାନଙ୍କୁ ଧରୁଥିଲେ, କର୍ଦ୍ଦମାକ୍ତ ଅସନା ଅପରିଷ୍କାର ଜାଗାରେ ଯୋଉଠି ମଶା ମାନେ ଅଣ୍ଡା ଦଉଥିଲେ ସେ ଜାଗାକୁ ଯାଉଥିଲେ, ମଶା ମାନଙ୍କୁ ଧରିକି ଆଣୁଥିଲେ ଏବଂ ଲୋକମାନଙ୍କୁ ପଇସା ଦେଇ କାମୁଡଉଥିଲେ ଜର ହଉଛି ନା ନାଇଁ ଦେଖିବା ପାଇଁ। ସେତେବେଳେ ଲୋକମାନେ ତାଙ୍କୁ କଣ ଭାବୁଥିଲେ? ସାଧାରଣ ବ୍ୟକ୍ତି ଟିକେ ବି ଯଦି ତାଙ୍କ ଭିତରେ ପ୍ରତିଭା ଟିକେ ବି ବିକାଶ ହଉଛି, ସେତେବେଳେ ଅନ୍ୟମାନଙ୍କ ପାଇଁ ସେମାନେ ହଉଛନ୍ତି ଅସ୍ୱାଭାବିକ, ତାକୁ ପାଗଳ ଇତ୍ୟାଦି ଇତ୍ୟାଦି କେତେ କଥା କୁହାଯାଏ। ତେଣୁ ତାଙ୍କୁ କୋଉଟା ଠିକ ଦେଖାଯାଏ ନା ଯୋଉ ଗୁଡିକ ତେଲ ଲୁଣ ସଂସାରରେ, ଘର ସଂସାର କରିଛ, ରହିବ, ଦୁଃଖ ସୁଖ ରହିଥିବ, ଇଏ ସବୁ ଠିକ। ଯଦି ତା ଭିତରେ ଆପଣ ଟିକେ ବି ଜ୍ଞାନଚିତ ଭାବରେ ନିରାସକ୍ତ ରହିଲେ, ସେତେବେଳେ ସାମାନ୍ୟ ସାମାନ୍ୟ ଯଦି ଆପଣ ନିରାସକ୍ତ ରହିଲେ, ମାନେ କରାଯାଉ, ମୁଁ ଟିକେ ଏକ୍ଜାମ୍ପଲ ଗୁଡାକ ଯାହା ଦଉଛି ଯେ ମୁଁ ପୁରା ରିପିଟିଂ ବୋଲି କହୁନାହିଁ, କିନ୍ତୁ ଖାଲି ଟିକେ ଆମେ ବୁଝିପାରିଲା ଭଳିଆ କହୁଛି। ମନେ କରାଯାଉ ଘରେ ଆପଣଙ୍କର ଅତି ପ୍ରିୟ ବ୍ୟକ୍ତି ଚାଲି ଯାଇଛନ୍ତି, ଆପଣ ସେଠି ଠିଆ ହେଇଛନ୍ତି କାନ୍ଦୁନାହାନ୍ତି। କିଭଳିଆ ପିଲା ଦେଖିଲ, ଗୋଟେ ଚାଲି ଯାଇଛି ତାଙ୍କର ବାପା ଚାଲି ଯାଇଛି, ମା ଚାଲି ଯାଇଛନ୍ତି, ଆଖିର ଟୋପାଏ ଲୁହ ନାହିଁ। ଏମିତି ଏକରେ ସାଧନା କରୁଛି, ଏମିତି ଏକରି ଋଷି ହେଇଗଲା, ମୁନି ହେଇଗଲା, ଏଇ ପ୍ରକାରର କେତେ କେତେ କଥା ଆପଣ ଶୁଣିବାକୁ ପାଇବେ। କାହିଁକି ନା ସେମାନଙ୍କ ଭିତରେ ଦୁର୍ବଳତା ଥାଏ, ସେମାନେ ସେଇ ପ୍ରକୃତି ଭିତରେ ବାନ୍ଧି ହେଇ ରହିଥାନ୍ତି, ତେଣୁ ସେମାନେ ଏ ସବୁକୁ ବୁଝିବା ସମ୍ଭବ ହୁଏନି। ଏଠି ପ୍ରଭୁ କହୁଛନ୍ତି, ତେଣୁ ସ୍ଵୟଂ ପ୍ରତିଭା ହେଉଛି ଏକ ଅସ୍ୱାଭାବିକ ଜନ୍ମ ଏବଂ ମନୁଷ୍ୟ ଜୀବନର ସାଧାରଣ କେନ୍ଦ୍ରଟି ଠାରୁ ତା ବାହାରୁ ହୋଇ ରହିଥାଏ। ଆପଣ ଏବେ ଦେଖିବେ, ଏବେ ଟିକେ ମ୍ୟାକ୍ସିମମ୍ ପିଲାମାନେ ଟିକେ ମୋବାଇଲ ମାନିଆ ହେଇଗଲେଣି। ମୋବାଇଲ ଧରିକି ଖେଳୁଥିବେ ବା ମୋବାଇଲ ଧରିକି ଦେଖୁଥିବେ, ଯଦି ସେମାନଙ୍କ ଗ୍ରୁପ ଭିତରେ କୌଣସି ଗୋଟିଏ ପିଲା ମୋବାଇଲ ଛାଡି ବା ଗପ ସପ ଛାଡି ବହି ଧରିକି ପଢିଲା, ଯେତେବେଳେ ସମସ୍ତେ ମୋବାଇଲ ଧରିକି ଗପୁଛନ୍ତି, ସେତେବେଳେ ଆମେ ତାଙ୍କୁ କହିବେ ବେଶୀ ଦେଖେଇ। ହଁ ପାଠ ପଢି ସବୁ ନେଇଯିବ, ସବୁ ମେଡାଲ ଏଇ ନେଇଯିବ, ଏଇ ପ୍ରକାରର ଆମ ଭିତରେ ଏକ ଅସ୍ୱାଭାବିକ ଭାବରେ ଆମେ ତାଙ୍କୁ କ୍ୟାରିକେଚର କରିଥାଉ। ଆଉ ଗୋଟେ କଥା ଦେଖନ୍ତୁ, ଏମିତି କେତେ କେତେ ଏକ୍ଜାମ୍ପଲ ଆସିବ, ଯେତେବେଳେ ଜଣେ କୌଣସି ଏକ ରିସର୍ଚ୍ଚ ଭିତରେ ପଶିଯାଏ, ମଜିଯାଏ, ସେତେବେଳେ ସିଏ ସାଧାରଣତଃ ବାହ୍ୟ ଜ୍ଞାନ ଶୂନ୍ୟ ହେଇଯାଏ। ସାଧାରଣ ଟିକେ ଟିକେକ ବ୍ୟବହାରିକ ଜ୍ଞାନ ବି ତାଙ୍କ ପାଖରେ ବେଳେ ବେଳେ ଆସେ। ସେ ଯୋଉଥିପାଇଁ ସିଏ ନିଜକୁ ମଜେଇ ଦେଇଥାନ୍ତି, ତାରି ବ୍ୟତିରେକ ତାଙ୍କୁ ଆଉ କିଛି ଦେଖାଯାଏ। ମନେ ପଡେ, ଆମର ଜଣେ ସାଙ୍ଗ ଥିଲେ, ଗୋଟେ ଜଣେ ଝିଅ ଥିଲେ, ସିଏ ତାକୁ ପିଲା ସମସ୍ତେ କହନ୍ତି ପୁସ୍ତକ କୀଟ, ପୁସ୍ତକ କୀଟ। ସେଥିପାଇଁ ତାଙ୍କ ବାପା ମା କହନ୍ତି, ସେ ଯେତେବେଳେ ସାଇକେଲ ନେଇକି ଯାଉଥିବ, ଟିକେ ଆପଣ ମାନେ ସବୁ ଆମେ ଚାରି ପାଞ୍ଚ ଜଣ ସବୁ ସାଙ୍ଗ ହିଁ ଯାଉଥିଲୁ କଲେଜ, ଟିକେ ତମେ ସବୁ ସାଙ୍ଗରେ ନେଇକି ଯିବ, ସାଙ୍ଗରେ ନେଇକି ଆସିବ। ସିଏ ସାଇକେଲ ଚଲାଉଥିବ, କୋଉଠି କଣ କରିବ, ତାର ମନ ଆଉ କୋଉଠି ଥବ, ସେ ଆଗ ଦେଖିନଥିବ, ତେଣୁ ଟିକେ ଜଗି ରଖି ଟିକେ ଆଣିବ ଆଉ। ତାଙ୍କ ଘରକୁ ଆମେ ଥରେ ଯାଇଥାଉ, ତାଙ୍କର ଗୋଟେ କଣ ଗୋଟେ ଥାଏ ଖାଇବା ପାଇଁ, ତାଙ୍କ ମା ଡାକିଥାନ୍ତି, ଗୋଟେ ଏଇ ପୂଜାରେ ଖାଇଲା ବେଳେ ଆମ ଭିତରୁ ଜଣଙ୍କର ଗୋଟେ ଜିନିଷ ଦରକାର ହେଲା।
ତାକୁ କହିଲେ ତୁ ଯା କାଟିକି ଆଣିଦବୁ। ତା ମାକୁ ଯାଇ ସିଏ କାଟି ପାରିବନି, ମୁଁ ଯାଏ। ସାଙ୍ଗମାନେ ତ ଚିଡେଇବା ଏବଂ ଇଏ କରିବେ ସବୁ, ସାଙ୍ଗ ଭିତରେ କେବେ ବି କେହି କାହାକୁ କମ ନିଅନ୍ତି। ସାଙ୍ଗେ ସାଙ୍ଗେ ଜଣେ ଚିଡିଲା ମାନେ ଆଉ ଜଣେ ବଡାବଟ ଦେଲେ। ସିଏ କହିଲେ କଣ ମ ଏଡେ ବଡ ପିଲାଟା ହେଲାଣି, ଗୋଟେ ଏଇ ଜିନିଷଟା କାଟିକି ଆଣିପାରିବନି? ସିଏ ଡାକିକି ଆଣିଛି, ସିଏ ଯଦି ଆଣିବ ଯାଇକି ଆଣୁ, ଆମେ ଖାଇବୁ, ନହେଲେ ଆମେ ଖାଇବୁ ନାହିଁ, ଆପଣ ବସନ୍ତୁ। ମାକୁ ବସେଇ ଦେଲେ ଏବଂ ସିଏ ଗଲା ପନିକିରେ କାଟିବା ପାଇଁ। ସେତେବେଳେ ସେ ଯୋଉ ଛୁରୀ ଫୁରି କଟା ସବୁ ଟ୍ରେନିଂରେ ନଥିଲା, ସବୁ ପନିକି କଟା ହବ। ପନିକିରେ କାଟିଲା, ଚିଲେଇଲା ଜୋରରେ। ଆଉ ମା ଦୌଡିଲୁ, ଆମେ ବି ଦୌଡିଲୁ, କଣ ହାତ କାଟି ସାରିଲେଣି। ସେ ପନିକି ଫାଷ୍ଟ ଟାଇମ ପାଇଁ ୟୁଜ କରିଛି। ମାନେ ମୁଁ କହୁନି ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ବୋଲି, କିନ୍ତୁ କଥା ହଉଛି ଜଣେ ଯେତେବେଳେ ଭିତରେ ପଶିଯାଏ, ସେ ତା ବ୍ୟତିରେକ ଆଉ କିଛି ଦେଖେ ନା। ଏଇ ପ୍ରକାରର ଏକ ଅସ୍ୱାଭାବିକତା ମଧ୍ୟ ତା ଭିତରେ ଦିଏ। ଏମିତି କେତେ ପ୍ରକାରର ଅସ୍ୱାଭାବିକତା ଆସେ। ପ୍ରକୃତିର ସେ ଯୋଉ ମାନବ ଛାଞ୍ଚ କରିଛି, ସେ ତା ଭିତରୁ ସିଏ ବାହାରି ଆସେ। ପ୍ରାୟ ସମୟରେ ଏକ ଅସ୍ୱାଭାବିକ କାର୍ଯ୍ୟ କରିଥାଏ। ତାପରେ ମା କହୁଛନ୍ତି, ମାତ୍ର ତାହାର ଏକାନ୍ତ ସୌଭାଗ୍ୟ ଯେ ଆପଣାର ଅନ୍ତର୍ଗତ ଉପଲବ୍ଧି ଫଳରେ ସିଏ ସାଧାରଣ ମଣିଷ ପରି ଆଉ କୌଣସି ଆସ୍ଫାଳନ କରେ ନାହିଁ। ଏହିପରି ଭାବରେ ଏବଂ ଏହିପରି ଭାବରେ ଅନ୍ୟମାନଙ୍କର ଅସଦିଚ୍ଛାରୁ ମଧ୍ୟ ନିଜକୁ ସୁରକ୍ଷିତ ରଖିପାରେ। ଏଠି କେତେ ଗୋଟେ କଥା ଗୁଡିକ ଟିକେ ମାର୍କ କରନ୍ତୁ। ପ୍ରଥମେ କହିଲେ ଗୋଟେ ସୌଭାଗ୍ୟ କଥା, କଣ ନା ସାଧାରଣ ମଣିଷ ପରି ଆଉ କୌଣସି ଆସ୍ଫାଳନ କରେ ନାହିଁ। ଆସ୍ଫାଳନ କରିବା ଏବଂ ସାଧାରଣ ମଣିଷ କଥା କାହିଁକି କହିଲେ? ଆପଣ ଦେଖିବେ ସାଧାରଣ ମଣିଷ ଯଦି କିଛି ଟିକେ ପାଇଲା, ତାକୁ ନିଣ୍ଡିମ ମାରି ବୁଲିବ, ଏଇରେ ମୁଁ ଏଟା ପାଇଯାଇଛି, ମୋର ଏମିତି ହେଇଯାଇଛି, ତମେ ଜାଣିଛ ମୋ ପୁଅ ଏହା କରିଛି, ଜାଣିଛ ମୁଁ ଏହା କରିଛି। ସେ ଗାଉଥିବେ, ମୁଁ ଆଜି ସକାଳୁ ଉଠିଲି, ଏସା କଲି, ତେସା କଲି, ଢିଙ୍କି କଲି, ଭୋଗ କଲି, ଓହ ମୋ ପୁଅ ଏମିତି ପରିଶ୍ରମ କରିଥିଲା, ମୋ ଝିଅ ଏମିତି କରିଛି। ଆସ୍ଫାଳନ କରନ୍ତି ସାଧାରଣ ମଣିଷ ମାନେ। ଏସା କରିଦେଲି, ତେସା କରିଦେଲି, ଓହ। ଆଉ କେତେ ଜଣଙ୍କର ଅଭ୍ୟାସ ଥାଏ, ଆପଣଙ୍କ ସହିତ କଥା ହେବେ ମାନେ ତାଙ୍କର ସେ ଦିନ ମାନ କଣ କରିଥିଲେ ଆପଣଙ୍କ ଆଗରେ କହିଚାଲିବେ। ଇଏ ହଉଛନ୍ତି ପ୍ରକୃତି ଦ୍ଵାରା ପରିଚାଳିତ ସାଧାରଣ ମନୁଷ୍ୟ। ସେମାନେ କୌଣସି ଟିକକ ଯଦି ପାଇଲେ ଗର୍ବରେ ଫୁଲି ଉଠନ୍ତି ଏବଂ କହି ବୁଲନ୍ତି, ଏସା ଆମେ କରିଛୁ, ମୋ ବିନା କିଛି ହେଇପାରିବ ନାହିଁ, ବଗେରା ବଗେରା। ସୌଭାଗ୍ୟ କଥା ହଉଛି ଯୋଉମାନେ ପ୍ରକୃତରେ ପ୍ରତିଭା କିଛି ଉପଲବ୍ଧି କରନ୍ତି ଏବଂ ଅନ୍ତର୍ଗତ ଉପଲବ୍ଧି କହୁଛନ୍ତି, ଯଦି ସେ କିଛି ଉପଲବ୍ଧି କରନ୍ତି, ତେବେ ସେମାନେ ସାଧାରଣ ମନୁଷ୍ୟ ପରି ଏପରି ଆସ୍ଫାଳନ କରନ୍ତି ନାହିଁ। ସେଇଥିପାଇଁ ଆପଣ ସବୁବେଳେ ଯୋଉଟା ଶୁଣି ଆସିଛନ୍ତି, ନମ୍ରନ୍ତି ଫଳିନ ବୃକ୍ଷା, ଆଉ ବିଦ୍ୱାନ ମାନେ ସବୁବେଳେ ବିନମ୍ର ହେଇଥାନ୍ତି ଏବଂ ତାଙ୍କର ନୀରବ ରହିଥାନ୍ତି। କଣ ହଉଛି କଣ ନାହିଁ ତାଙ୍କର କୌଣସି କିଛି ଜେନେନି ନାହିଁ। ସେ ଦେଖୁଥିବେ, ନୀରବ ରହିଥିବେ, ପଚାରିବେ ଯଦି ଗୋଟିଏ ପଦଟେ କହିବେ, ନହେଲେ ନାହିଁ। ସେଇଥିପାଇଁ କହନ୍ତିନି ସରଫରି ଫରଫରା ଦେଇତି, ଯୋଉମାନେ କିଛି ନ ଜାଣିଛନ୍ତି ସେମାନେ ବେଶୀ ଫଡଫଡ ହନ୍ତି। ଆଉ ଯୋଉମାନେ ଗଭୀର ଜଳ ଭିତରେ କିଏ ରହିଥାଏ, ଯେ ସବୁଠୁ ବଡ ବଡ ମାଛ ବୋଲି ଯେମିତି କୁହନ୍ତି, ନାଇଁ ଏଇଟା ଗୋଟେ ଆକାରରେ କୁହାଯାଉଛି, ଆକାରରେ ମାଛ ବୋଲି ବଡ ବୋଲି କୁହାଯାଉନି। ଏଠି ହଉଛି ଜ୍ଞାନର, ଯୋଉମାନେ ଜ୍ଞାନ ଗର୍ଭ ଯୁକ୍ତ ରହିଛନ୍ତି, ସେମାନେ ଯେତେବେଳେ ଅନ୍ତର୍ଗତ ଉପଲବ୍ଧି କିଛି ଆସିଥାଏ, ସେମାନେ ସାଧାରଣତଃ ନୀରବ ରୁହନ୍ତି, ଏମିତି ଆସ୍ଫାଳନ କରି ବୁଲନ୍ତି ନାହିଁ। ତାପର ଲାଇନ ଟା କହିଲେ, ଆ ଦ୍ୱାରା କଣ ହୁଏ ନା ଏହିପରି ଭାବରେ ଅନ୍ୟମାନଙ୍କର ଅସଦିଚ୍ଛାରୁ ମଧ୍ୟ ନିଜକୁ ସୁରକ୍ଷିତ କରି ରଖେ। ଆପଣ ଯେତେବେଳେ କୌଣସି କିଛି ଗୋଟେ ଆସ୍ଫାଳନ କରୁଛନ୍ତି, ନିଶ୍ଚିତ ଭାବରେ ସେଠି କିଛି ବ୍ୟକ୍ତି ଥିବେ, କିଛି ବ୍ୟକ୍ତି କାହିଁକି ଆପଣଙ୍କୁ ଛାଡି ଆଉ ସମସ୍ତେ ଆପଣଙ୍କ ପ୍ରତି ଟିକେ ତେର୍ଛା ନଜରରେ ଦେଖିବ, ବେଶୀ କଲା ବାଲା ବେଶୀ ଦେଖେଇ ହଉଛି, ନିଶ୍ଚୟ। ଏବଂ ତାଙ୍କ ଭିତରେ କେତେକ ଲୋକ ଥିବେ ଯେ କି ଆପଣଙ୍କ ପ୍ରତି ଈର୍ଷା ଭାବ, ଅସୂୟା ଭାବ ଏବଂ ଆପଣଙ୍କ ସେ କାର୍ଯ୍ୟରେ ପୁରା ଭାବରେ ପରଫେକ୍ଟ, ମାନେ ପରିପୂର୍ଣ୍ଣ ହଉ ବୋଲି ସେମାନେ ବି ବିରୋଧୀ ପ୍ରବୃତ୍ତି ବା ବିରୋଧୀ ଇଚ୍ଛା ପୋଷଣ କରୁଥାନ୍ତି, ବ୍ୟକ୍ତି ଥାନ୍ତି। ନିଶ୍ଚୟ, ମାନେ ଆପଣ ଚତୁଃପାର୍ଶ୍ୱରେ ସେଇ ପ୍ରକାର ବ୍ୟକ୍ତି ଥାନ୍ତି। ସେମାନେ କଣ କରନ୍ତି, ଆପଣଙ୍କ ପାଇଁ ଆପଣଙ୍କ ଚାରିପଟେ ଗୋଟିଏ ମାନେ ମାନେ ଯେମିତି ମେଘାଚ୍ଛନ୍ନ ଭଳିଆ
ପରିବେଶଟିଏ ପ୍ରସ୍ତୁତ କରିବା ପାଇଁ ତାଙ୍କ ପାଖରୁ ସବୁ ପ୍ରକାରର ଶକ୍ତି ସେମାନେ ଛାଡୁଥାନ୍ତି। ଯୋଉଭଳି ଭାବରେ ହଉ, ଭିତରେ, ମନରେ, ଅକଲ୍ଟରେ, ପାଟିରେ, ଆପଣଙ୍କ ପାଇଁ ଯାଇକି 4-5ଟା ଲୋକଙ୍କୁ ଆପଣଙ୍କ ବିରୁଦ୍ଧରେ କହିବେ। ସେ ସବୁ ଦେଖନ୍ତୁ, ନିମ୍ନ ପ୍ରବୃତ୍ତିରେ ଅନେକ ବ୍ୟକ୍ତି ଅଛନ୍ତି। ମଣିଷର ଇଭିନ୍ ମଣିଷ ଶରୀର ଗ୍ରହଣ କରିଥିଲେ ମଧ୍ୟ ପଶୁ ପ୍ରବୃତ୍ତି ଠାରୁ ମଧ୍ୟ ହୀନ ବି ରହିଛନ୍ତି। ଆମେ ପଶୁମାନଙ୍କୁ ଆମେ କହୁଛୁ ନିଚା ବୋଲି ଏଠି କୁହାହଉନି, ଗୋଟେ ଆନିମାଲିଟି ଯିଏକି ସିଏ ତ ପ୍ରକୃତି ଦ୍ୱାରା ପରିଚାଳିତ ହଉଛି। ମଣିଷର ମନ ଥାଇ ସେଇ ଆନିମାଲିଟିକୁ ବ୍ୟବହାର କରେ ନିଜ ସ୍ୱାର୍ଥ ପାଇଁ। ସେତେବେଳେ ତାକୁ ଆମେ କହୁଛୁ ପାଶବିକ ପ୍ରବୃତ୍ତି, ବର୍ବର ପ୍ରବୃତ୍ତି, ଏସବୁ ଜିନିଷ କୁହାଯାଏ। ସେଇ ଯୋଉମାନେ ନିମ୍ନ ପ୍ରକୃତି ଦ୍ୱାରା ପରିଚାଳିତ ହଉଥାନ୍ତି, ସେମାନେ ଆମ ପ୍ରତି, ଯୋଉମାନେ ଆସ୍ପାଳନ କରୁଥିବେ ସେମାନଙ୍କ ପ୍ରତି ଅସଦିଚ୍ଛା ରଖନ୍ତି। ଯେହେତୁ ମୁଁ ଯେହେତୁ ଆସ୍ପାଳନ କରୁନାହିଁ, ତେଣୁ ସେଥିରୁ ମୁଁ ନିଶ୍ଚୟ ସୁରକ୍ଷିତ ରହିବି। ମା, Thank you all, Robert.